ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ପୁଣି କିଛି ଦିନର ଅନ୍ତରାଳ ପରେ ମୋଦିଜୀଙ୍କର ଯେଉଁ ଅବତାର, ମୁଁ ଯେଉଁ ଏପିସୋଡ କରୁଥିଲି, ତାପରେ ଆଜି ଗୋଟେ ଏପିସୋଡ କରିବାକୁ ଯାଉଛି। ଆପଣମାନେ ମୋଦିଜୀଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ, ତାଙ୍କର ଯେଉଁ ଭାଷଣ ହଉ, ସେଥିରେ ଗୋଟେ ଜିନିଷ ସବୁବେଳେ ତାଙ୍କର ଏମ୍ଫାସିସ୍ ରହୁଛି ଯେ ସମାଜର ସବୁଠୁ ୱିକର ସେକ୍ସନର ଡେଭଲପମେଣ୍ଟ। ତେଣୁ ମୁଁ ତ କହିବି, ସେ ସାଧାରଣ ଗରିବ, ଖଟିଖିଆ, ମୂଲିଆ, କୃଷକମାନଙ୍କ ପାଇଁ ସେ ଭଗବାନ ନିଶ୍ଚିତ। ସେ ସବୁବେଳେ ନିଜକୁ ସାଧାରଣ ଲୋକ ବୋଲି ଭାବିଛନ୍ତି ଆଉ ନିଜକୁ ଛୋଟ ବୋଲି ଭାବିଛି। ସେ କେବେ ନିଜକୁ କେବେ ମୁଁ ପ୍ରଧାନମନ୍ତ୍ରୀ ଏମିତି କେବେ କିଛି, ସବୁବେଳେ କହିଛନ୍ତି, ଆପଣ ଯେମିତି ମୁଁ ସେମିତି, ମୋ ଭିତରେ ଯୋଉ ଗୁଣ ଅଛି ଆପଣ ସେ ଗୁଣ ଅଛି, ମୋ ଭିତରେ ଯୋଉ ଅବଗୁଣ ଅଛି ଆପଣ ସେ ଅବଗୁଣ ବି ଅଛି। ସେଇଥିପାଇଁ ସେ ସବୁବେଳେ ନିମ୍ନ ସ୍ତରରେ ଚିନ୍ତା କରି "मैं भी चौकीदार हूँ", ତାଙ୍କର ଯୋଉ ଡାଇଲଗ ଥିଲା 19 ମସିହାରେ, ମୁଁ ଜଣେ ଚୌକିଦାର, ଦେଶର ଯୋଉ ତିଜୋରି ଅଛି, ଯୋଉ ସାଧାରଣ ଲୋକଙ୍କ ପାଇଁ ଯୋଉ ତିଜୋରି ଅଛି, ତାର ମୁଁ ହଉଛି ରକ୍ଷକ, ଚୌକିଦାର। କିମ୍ବା ଆପଣ ତାଙ୍କ ଯେତେ ଭାଷଣ ବି ଦେଖନ୍ତୁ, ସେ ସବୁବେଳେ ତାଙ୍କ ଜୀବନ ବି ଯଦି ଅନୁଧ୍ୟାନ କରିବେ, ତାଙ୍କ ଜୀବନଟା କେବଳ ରାଷ୍ଟ୍ର ପାଇଁ ସମର୍ପିତ। ଯୋଉ କଥା ଆଗରୁ ବେଦରେ ଆମର ଅଛି, ଯେଉଁ ଯଜ୍ଞ ଆମେ ଆହୁତି ଦଉ, "ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ବାୟବେ ନମଃ", ଯେମିତି ଉତ୍ସର୍ଗିତ କରାଯାଏ, ଠିକ୍ ସେମିତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେ ଦ୍ୱିତୀୟ ସରସଂଘଚାଳକ ଥିଲେ ପରମ ପୂଜନୀୟ ମାଧବ ସଦାଶିବ ଗୋଲୱାଲକର, ଯାହାକୁ ଆମେ ଶ୍ରଦ୍ଧାରେ ଗୁରୁଜୀ ବୋଲି କହୁ, ଗୁରୁଜୀ ଗୋଟେ ୱାର୍ଡ ସେତେବେଳେ ଗୋଟେ ଶ୍ଲୋକ ଯୋଡ଼ିଥିଲେ ସେତେବେଳେ, "राष्ट्राय स्वाहा, इदं राष्ट्राय इदं न मम"। ମୁଁ ଜୀବନ ରାଷ୍ଟ୍ର ପାଇଁ ସମର୍ପିତ, ମୋର ବୋଲି କିଛି ନାହିଁ, ସବୁ ରାଷ୍ଟ୍ର। ମୋଦିଙ୍କର ଜୀବନ ଠିକ ସେୟା, ରାଷ୍ଟ୍ର ପାଇଁ ସେ ସମର୍ପିତ। ପ୍ରତ୍ୟେକ ରାଜାର କର୍ତ୍ତବ୍ୟ, ଯିଏ ପ୍ରକୃତରେ ଯିଏ ମୁଖ୍ୟ ଶାସକ, ଯିଏ ମୁଖ୍ୟ, ଦେଶର ଯିଏ ମୁଖ୍ୟ କିମ୍ବା ରାଜ୍ୟର ଯିଏ ମୁଖ୍ୟ, ତାର ସବୁବେଳେ ଧ୍ୟାନ ରହିବା ଉଚିତ। ଯେମିତି ଘରର ଗୋଟେ ବାପା ଯଦି ଗୋଟେ ପୁଅ ୱିକ୍ ଅଛି, ତାର ଡେଭଲପମେଣ୍ଟ ଚିନ୍ତା କରୁଛି, ଠିକ ସେମିତି ମୋଦିଜୀ ସାଧାରଣ ଲୋକଙ୍କର ଅନବରତ ଚିନ୍ତା କରି ଯଦି ସ୍କିମ୍ ଆପଣ ଦେଖିବେ, ସବୁ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ସେ ସବୁବେଳେ ତାଙ୍କର ଜୀବନ 24 ଘଣ୍ଟାରୁ 18 ଘଣ୍ଟା, 19 ଘଣ୍ଟା, କେବଳ ଦିନ ରାତି ସେ ସବୁବେଳେ ଦେଶ ଚିନ୍ତାରେ ବ୍ୟସ୍ତ। ଦେଶ ପାଇଁ, ମୋ ଦେଶର କେମିତି ଡେଭଲପ ହବ, ମୋ ଗରିବ ଦେଶବାସୀ, କୃଷକ ଦେଶବାସୀ କେମିତି ଡେଭଲପ ହେବେ, ଏ ସବୁବେଳେ ତାଙ୍କର ସେ ଚିନ୍ତା। ସେ ପାଇଁ ସେ ବହୁତ ଜିନିଷ ଅନୁଧ୍ୟାନ କରିଛନ୍ତି। ଯୋଉ ପୁରୁଣା ରାଜନୀତି ଯୋଉ ଚାଲିଥିଲା 1947 ମସିହାରୁ ଆଜି ପର୍ଯ୍ୟନ୍ତ 14 ପର୍ଯ୍ୟନ୍ତ, ସେ ଦେଖିଛନ୍ତି ଏଠି ଗରିବ ହଟାଓ ନାଁରେ ଗରିବମାନଙ୍କୁ ନିଷ୍ପେଷିତ କରାଯାଇ ଶୋଷିତ କରାଯାଇଛି। ସମାଜର ବଡ଼ ବଡ଼ ପ୍ରତିଷ୍ଠିତ ଲୋକ ଗରିବମାନଙ୍କୁ ହାତ ବାରିସି କରି ଚାକର ଭଳି କାମ କରିଛନ୍ତି। ଯେହେତୁ ମୋଦିଜୀ ଜଣେ ସେଇ ସାଧାରଣ ପରିବାର, ଯେ ଗରିବ ପରିବାର ଆସୁଥିଲେ, ସେ ସେ ଦୁଃଖ ବୁଝିଛନ୍ତି, ଦେଖିଛନ୍ତି, ଅନୁଭବ କରିଛନ୍ତି। ସେଥିପାଇଁ ଆପଣ ତାଙ୍କର ଯେତେ ପ୍ରୋଗ୍ରାମ ଦେଖନ୍ତୁ, ସେ ସବୁବେଳେ କେମିତି ୱିକର ସେକ୍ସନର ଡେଭଲପ ହବ, ତାଙ୍କର ସବୁବେଳେ ସେଇ ଚିନ୍ତା। ଆପଣ ଇଭିନ୍ ଦେଖନ୍ତୁ, ଯୋଉ ଯୋଉ ଡିଜିଟାଲ ଇଣ୍ଡିଆ ସେ ଆଗକୁ କରିବାକୁ ଯୋଉ ଯୋଉ ଯୋଜନା ଚାଲିଛି, କରୁଛନ୍ତି, କିମ୍ବା ସେ ଜନଧନ ଯୋଜନା ହଉ, ଯାହା ବି ହଉ, ମୁଁ ଆପଣଙ୍କୁ ଯୋଜନା କେତେଟା କହିବି, ତାଙ୍କର ଯୋଉ ଗରିବ ଲୋକଙ୍କ ଉଦ୍ଦିଷ୍ଟ ଅଛି, ସେଟା ସେ ସବୁବେଳେ ଚାହାନ୍ତି ଯେ ୱିକର ସେକ୍ସନ, ଯେ ଏ ଶାସନ ଗାଦି, ଶାସନର ସବୁଠୁ ଲାଷ୍ଟ ଲାଇନରେ ଯୋଉ ଲୋକ ବସିଛି, ସେ ଡାଇରେକ୍ଟ କଣ୍ଟାକ୍ଟ ରହୁ ପ୍ରଧାନମନ୍ତ୍ରୀ ସହିତ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଜନା ସହିତ। ସେ ପାଇଁ ସେ ସବୁବେଳେ, ସେ କେବେ ସ୍ୱାର୍ଥପର ପଲିଟିସିଆନ ନୁହଁ, ଅଲଗା ଅଲଗା ପଲିଟିସିଆନ ଭଳିଆ ସ୍ୱାର୍ଥପର ନୁହଁ ସେ। ସେ ଚାହାନ୍ତିନି ମୋ ପାର୍ଟି କେମିତି ସବୁବେଳେ, ସେ ଯୋଜନା ତାଙ୍କର ନାହିଁ। ଆମର ବୁଝିବା ଭୁଲ ଯେ ସେ ନିଜ ପାର୍ଟି ପାଇଁ ତ କାମ କରୁଛନ୍ତି, ପାର୍ଟିର କାର୍ଯ୍ୟକର୍ତ୍ତା ପାର୍ଟି ପାଇଁ କାମ କରୁଛନ୍ତି, ଠିକ ଅଛି, କିନ୍ତୁ ତାଙ୍କର ମୂଳ ଉଦ୍ଦେଶ୍ୟ ଏଇ ଯୋଉ ରାଜନୀତି ଯୋଉ ଯୋଉ ଚାଲିଛି, ଲୋକଙ୍କୁ ଯୋଉ ସାଧାରଣ ଲୋକଙ୍କୁ ଯୋଉ ମୋହରା କରିକି ରାଜନୀତି ଚାଲିଛି, ଇଲେକ୍ସନ ବେଳେ 50, 100, 500, 1000 ଦେଇ ଲୋକଙ୍କ ମୁଣ୍ଡ କିଣା ହଉଛି। ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖେଇ ରାଜନୈତିକ ଲୋକମାନେ ଯେଉଁ ତାକୁ ହାତ ବାରିଶ କରି ରଖିଛନ୍ତି, ଏ ଯୁଗର ଅବସାନ ପାଇଁ ତାଙ୍କର ଉଦ୍ଦେଶ୍ୟ ଅଛି। ସେ ପାଇଁ ତାଙ୍କ ସବୁ ଯୋଜନା ଡାଇରେକ୍ଟ ପବ୍ଲିକ, ଯୋଉ ୱିକର ସେକ୍ସନ, ଯୋଉ ଲାଷ୍ଟ ଲାଇନରେ ଯୋଉ ଲୋକ ବସିଛି, ତା ସହିତ ଯୋଡ଼ିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆପଣ ଦେଖନ୍ତୁ, ଯେତେବେଳେ ସେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ 2001ରେ, ତାପରେ ସେକେଣ୍ଡ ଟାଇମ୍ ଇଲେକ୍ସନ 2002ରେ ହେଲା, ଆପଣ ସେତେବେଳେ ଗୁଜରାଟର ଜନସାଧାରଣଙ୍କ ପାଇଁ ସେ ଯେତେ ଯୋଜନା ବି କରିଛନ୍ତି, ସେ କେବଳ ସେଇ ସମାଜର ଲାଷ୍ଟ ଲାଇନ୍ ଲୋକ ପାଇଁ କରିଛନ୍ତି। କାରଣ ସେ ଜାଣିଛନ୍ତି, ରାଷ୍ଟ୍ରର ଉନ୍ନତି ହେବ ଯଦି କୃଷିର ଉନ୍ନତି ହେବ, ଯଦି ସମାଜର ୱିକର ସେକ୍ସନର ଉନ୍ନତି ହେବ, ତାହେଲେ ରାଷ୍ଟ୍ରର ଉନ୍ନତି ହେବ। ସେଇଥିପାଇଁ ସେ ଆପଣଙ୍କର ଭାଇବ୍ରାଣ୍ଟ ଗୁଜରାଟ କୁହନ୍ତୁ, ଯେଉଁଥିରେ କି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଲା, କିନ୍ତୁ ତାଙ୍କର ଆଉ ଯେଉଁ ଜ୍ୟୋତିଗ୍ରାମ ଯୋଜନା ଅଛି, ଏଗ୍ରିକଲଚର ପାଇଁ ସେ ଯୋଜନା କରିଥିଲେ, ଟାଟା ନାନୋ ପ୍ରୋଜେକ୍ଟ ଆପଣ ଗୋଟେ କରିଥିଲେ, ସେ ଗ୍ରୋଥ ଅଫ୍ ଇମ୍ୟୁନାଇଜେସନ, ତାଙ୍କ ରାଜ୍ୟରେ ଯେତେ ଯୋଜନା ସେ କରିଛନ୍ତି, ସବୁ ସମାଜର ଲାଷ୍ଟ ଲୋକ ପାଇଁ ସେ କରିଛନ୍ତି, ୱିକର ସେକ୍ସନ ପାଇଁ ସେ କରିଛନ୍ତି। ପ୍ରଧାନମନ୍ତ୍ରୀ ହେଲା ପରେ ବି ଆପଣ ତାଙ୍କର ଯେତେ ଯୋଜନା ଦେଖନ୍ତୁ, ପ୍ରଥମ ଦେଖନ୍ତୁ ଆପଣ, ତାଙ୍କର ଗୋଟେ ବହୁତ ଯୋଜନା ଅଛି। ମୁଁ ଏମିତି 8-10ଟା ଯୋଜନା ଆପଣଙ୍କୁ ଆଲୋକପାତ କରିବାକୁ ଚାହୁଁଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯେଉଁଥିରେ କି ଗୋଟେ କୃଷକ ସେ ବର୍ଷକୁ 6000 ଟଙ୍କା ସେ ପାଇବ। ଠିକ ସେମିତି ପ୍ରଧାନମନ୍ତ୍ରୀ କିଷାନ ପେନସନ ଯୋଜନା, ସେଥିରେ ସେ 3000 ଟଙ୍କା ଗୋଟେ କୃଷକ ପେନସନ ପାଇବ ମାସକୁ। ଜନଧନ ଯୋଜନା, ସବୁଠୁ ବଡ଼ ଯୋଜନା ଯୋଉଟା ଜନଧନ ଯୋଜନା। ଆପଣ ମନେ ଥିବ, ଯେତେବେଳେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଭାରତବର୍ଷ ଥିଲେ, ସେ କହିଥିଲେ, ଯେତେବେଳେ ଦିଲ୍ଲୀରୁ ଟଙ୍କାଟେ ଯାଉଛି, ସେ ଯାଇକି ମୋର ସାଧାରଣ ଲୋକ ପାଖରେ, ଯେଉଁ ମୁଁ ଯୋଜନା କରୁଛି, ଟଙ୍କାଟେ ଦିଲ୍ଲୀରୁ ଯାଉଛି, ସେ ପହଞ୍ଚିଲା ବେଳକୁ ସେଟା 35 ପଇସା ହେଇଯାଉଛି, ମାନେ 65 ପଇସା ବାଟ ମାରଣା ହେଇଯାଉଛି, ଯୋଉଟାକି ସବୁଠୁ ଗଭର୍ଣ୍ଣମେଣ୍ଟ ବଡ଼ ଲସ୍ ଆଉ ବଡ଼ କରପସନ୍। ଯୋଉଟାକୁ ମୋଦିଜୀ ତାଙ୍କ ଯୋଜନା ଜନଧନ ଯୋଜନା ଯୋଉ କଲେ, ଯୋଉ ଲୋକଙ୍କର, ସବୁ ଲୋକଙ୍କର ଆକାଉଣ୍ଟ, ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲାଗଲା, ମାନେ ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ସ୍କିମ୍ର ଟଙ୍କା ଡାଇରେକ୍ଟ ଆକାଉଣ୍ଟକୁ ଟ୍ରାନ୍ସଫର ହବ। ଏଥିରେ ସେ ଗରିବର ଉନ୍ନତି, ସେ ଯୋଉ ଖଟିଖିଆ ମଜଦୁର, ଯୋଉ କୃଷକ ଅଛି, ତାର ଉନ୍ନତି ହେଲା। ଆପଣ ସ୍ୱଚ୍ଛ ଭାରତ ମିଶନ, ଭାରତବର୍ଷ 70 ବର୍ଷ ପରେ ବି ଯୋଉ ସ୍କୁଲରେ କୁହନ୍ତୁ, ଗାଁରେ କୁହନ୍ତୁ, ମା ଭଉଣୀ ମାନଙ୍କର ଯୋଉ ଆମର ଇଜ୍ଜତ ଅଛି, ବାହାରକୁ ଯୋଉ ଶୌଚ ପାଇଁ ଯିବା, ସେ ତାଙ୍କୁ ଦୁଃଖ ଲାଗିଛି, ତାଙ୍କ ହୃଦୟରେ ବେଦନା ହେଇଛି। ଲୋକ ତାଙ୍କୁ ବହୁତ କ୍ରିଟିସାଇଜ କଲେ। ବଡ଼ ବଡ଼, ଆଗରୁ ପ୍ରଧାନମନ୍ତ୍ରୀ ବଡ଼ ବଡ଼ କଥା କହୁଥିଲେ, କିନ୍ତୁ ସେ ଛୋଟ ଛୋଟ କଥା, ଯୋଉଟାକି ପ୍ରକୃତର ଦେଶବାସୀଙ୍କ ପାଇଁ ଦରକାର, ୱିକର ସେକ୍ସନ ପାଇଁ ଦରକାର, ଲାଷ୍ଟ ଲାଇନରେ ଲୋକ ବସିଥିବା ପାଇଁ ଦରକାର, ସେ ଯୋଜନା ସେ କଲେ। ସ୍ୱଚ୍ଛ ଭାରତ ଅଭିଯାନ ସେଥିପାଇଁ ସେ କଲେ। ଉଜ୍ଜଳା ଯୋଜନା ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ଆଉ ଥରେ କହିବାକୁ ଚାହେଁ ନା, ମୁଁ କୋଉ ବିଜେପିର କାର୍ଯ୍ୟକର୍ତ୍ତା ନା ମୋର କୋଉ ପର୍ଟିକୁଲାର ପଲିଟିକାଲ ପାର୍ଟିରେ ରୁଚି ଅଛି। ଯୋଉ ଜିନିଷ ମୋଦିଜୀ କରୁଛନ୍ତି, ଯୋଉ ସମାଜ, ମୁଁ ଯୋଉ ମୋଦିଙ୍କୁ ଅବତାର ବୋଲି କହୁଛି, ପ୍ରକୃତ ଜଣେ ଯୋଉ ଭଗବାନ ଯେମିତି ସବୁବେଳେ ୱିକର ସେକ୍ସନର ଉନ୍ନତି ଚିନ୍ତା କରନ୍ତି କିମ୍ବା ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି, ଠିକ ସେମିତି ଏ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ୱିକର ସେକ୍ସନ କେମିତି ଡେଭଲପ ହବ, ତାଙ୍କର ସେଇ ପ୍ରଥମ ପ୍ରାୟୋରିଟି ସେଇଠି ଅଛି। ଉଜ୍ଜଳା ଯୋଜନା ଦେଖନ୍ତୁ। ମୁଁ ତ ଏ ଗାଁରେ ବଢିଛି। ଆମେ ବି ପିଲାବେଳେ ଚୁଲି ରୋଷେଇ, ଧୂଆଁ ଉଠୁଥିବ, ଜାଳ ଆଣ, ଜାଳ ସମସ୍ୟା, ବର୍ଷା ଦିନେ ଜାଳ ସମସ୍ୟା। କିନ୍ତୁ ସେ ଯୋଉ ଉଜ୍ଜଳା ଯୋଜନା, ଯୋଉ ଗରିବ ଲୋକଙ୍କୁ ଗ୍ୟାସ୍ ଯୋଉ କନେକ୍ସନଟା ଦେଇଦେଲେ, ଏ ବହୁତ ବଡ଼ କାମ, ବହୁତ ବଡ଼ କାମ। ସେମିତି ଆପଣ ଦେଖନ୍ତୁ, ଅଟଳ ପେନସନ ଯୋଜନା, ଯୋଉ ବୁଢ଼ାବୁଢ଼ୀ ଲୋକଙ୍କୁ ପେନସନ ଦବା, ଯାହାର ପୁଅମାନେ ବାପା ମାଙ୍କୁ ବିଟ୍ରେ କରୁଛନ୍ତି, ଘରୁ ବିଦା କରୁ, ତାଙ୍କ ପାଇଁ ଅଟଳ ପେନସନ ଯୋଜନା ହଉ। ଆଉ ସବୁଠୁ ଭାରତବର୍ଷ ଇତିହାସରେ ସବୁଠୁ ବଡ଼ ଯୋଜନା, ଯୋଉଟାକି ୱାର୍ଲଡ ଆଜି ପ୍ରଶଂସା କରୁଛି, ଯୋଉଟାକି ୱାର୍ଲଡରେ ବି ଯୋଜନା ହେଇନାହିଁ, ଆୟୁଷ୍ମାନ ଭାରତ ଯୋଜନା। ଯୋଉ ଗରିବ ଲୋକଟା ମେଡିସିନ ପାଇଁ ପଇସା ନଥିଲା, ମରି ଯାଉଥିଲା, ଜାଗା ବାଡ଼ି ବନ୍ଧା ପକଉଥିଲା, ସାହୁକାର ମାନେ ତାକୁ ଲୁଟୁଥିଲେ, ମେଡିକାଲରେ ପଡ଼ିଲେ ଯୋଉ ଲୋକର ଲକ୍ଷ ଲକ୍ଷ ଟଙ୍କା ଦରକାର କି ହଜାର, 10,000, 20,000, 50,000 ଦରକାର, ଯୋଉ ପଇସା ତା ପାଖରେ ନଥିଲା, ସେ ମରି ଯାଉଥିଲା, ମୃତ୍ୟୁ ମୁଖରେ ପଡୁଥିଲା କିମ୍ବା ନିଜର ସର୍ବସ୍ୱ ସେ ବିକି ଦଉଥିଲା, ବନ୍ଧା ପକେଇ ଦଉଥିଲା। ମୋଦିଜୀ ତାକୁ ଅନୁଭବ କରିଛନ୍ତି, ସେଇ ପାଇଁ ସେ କଲେ ଆୟୁଷ୍ମାନ ଭାରତ। ଯଦି 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆୟୁଷ୍ମାନ ଭାରତ ଯୋଜନାରେ ଗୋଟେ ସାଧାରଣ ଲୋକର ଟ୍ରିଟମେଣ୍ଟ ହେଇପାରିବ। ତେଣୁ ଆପଣ ଦେଖନ୍ତୁ, ଏ ଯେତେ ଜିନିଷ ଇଏ ସବୁ ପ୍ଲାନ୍ ପ୍ରୋଗ୍ରାମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ମୋଦି ଗଭର୍ଣ୍ଣମେଣ୍ଟର ଚାଲିଛି, ମୁଖ୍ୟ ୱିକର ସେକ୍ସନର ଉନ୍ନତି, କୃଷକର ଉନ୍ନତି, ସମାଜର ତଳସ୍ତରର ବ୍ୟକ୍ତି ତାର ଉନ୍ନତି। ସେଇଥିପାଇଁ ତ ଚାଣକ୍ୟ ତାଙ୍କ ନୀତିଶାସ୍ତ୍ର ଲେଖିଛନ୍ତି, "ପ୍ରଜା ସୁଖେ ସୁଖମ ରାଜ୍ୟମ, ପ୍ରଜାନାଂ ଚ ହିତେ ହିତମ, ନାତ୍ମ ପ୍ରିୟମ ହିତମ ରାଜ, ପ୍ରଜାନାଂ ତୁ ପ୍ରିୟ ହିତମ।" ପ୍ରଜା ସୁଖେ ସୁଖମ ରାଜ। ଯିଏ ପ୍ରଜାର ସୁଖରେ ଯୋଉ ରାଜା ସୁଖୀ ହୁଏ, ପ୍ରଜାର ହିତ ତାର ହିତ। ନାତ୍ମ ପ୍ରିୟମ, ଯାହା ନିଜର କିଛି ପ୍ରିୟ ନାହିଁ, ସବୁ ପ୍ରଜାମାନଙ୍କ ପ୍ରିୟ, ସିଏ ହେଉଛି ସବୁଠୁ ପ୍ରିୟ ରାଜା। ସେଇଥିପାଇଁ ମୁଁ ମୋଦିଙ୍କୁ କହୁଛି, ଇଏ ଯେତେ ପଲିଟିକାଲ ଲିଡର ଆଜି ପର୍ଯ୍ୟନ୍ତ ଯାଇଛନ୍ତି, ଏତେ ଗଭୀର ଚିନ୍ତା, ସାଧାରଣ ଲୋକଙ୍କ ପାଇଁ ଚିନ୍ତା କିଛି ଲୋକ କରିଛନ୍ତି, ମନା ନାହିଁ। ସମସ୍ତେ କେହି କିଛି କରିନାହାନ୍ତି ସେମିତି କଥା ନାହିଁ। କିନ୍ତୁ ମୂଳ ବିନ୍ଦୁକୁ ଯୋଉ ଛୁଇଁବା, ଯୋଉ ଯୋଉ ଯୋଜନା ଆପଣଙ୍କୁ କହିଲି, ମୂଳ ବିନ୍ଦୁକୁ ଛୁଇଁବା, ଯୋଉଥିରେ କି ପ୍ରକୃତର ଯୋଉ ତଳସ୍ତର ଲୋକର ଉନ୍ନତି ହେବ, ଗୋଟେ ଖଟିଖିଆ ମଜଦୁରର ଉନ୍ନତି ହେବ, ସେ ଯୋଜନାକୁ ଯୋଉ କରିଛନ୍ତି, କେବଳ ସେ ଅନୁଧ୍ୟାନ କରିଛନ୍ତି ଆଉ ନିଜେ ଏଥର ଅନୁଭବୀ ବୋଲିକି ଏସବୁ ଯୋଜନା କରିଛନ୍ତି। ସେଥିପାଇଁ ମୋଦି ଜଣେ ନିଆରା ପଲିଟିସିଆନ। ତାଙ୍କଠୁ ବି ସେଇ ଯୋଉ ପାର୍ଟିର ସେ ପ୍ରଧାନମନ୍ତ୍ରୀ, ତାଙ୍କଠୁ ବି ପାର୍ଟିର ବହୁତ ବଡ଼ ବଡ଼ ନେତା ବି ଶିଖିବା ଦରକାର। ଯେମିତି ଆମର ଜଣେ ତ କହିବା ଠିକ ନୁହଁ, କାହା ନାଁ କହିବିନି, ଷ୍ଟେଟମେଣ୍ଟ ଦେଲେ, ମଳି ମୁଣ୍ଡିଆ ଷ୍ଟେଟମେଣ୍ଟ ଜଣଙ୍କ ପାଇଁ ଦେଲେ। ଏ ବିଲକୁଲ ଠିକ ନଥିଲା। ସେ ସ୍ଲିପ୍ ଅଫ୍ ଟଙ୍ଗ ହଉ, ଯାହା ହଉ, ତାପରେ କ୍ଷମା ମାଗିବାର ଥିଲା। କିନ୍ତୁ ଯିଏ ସେଇ ପାର୍ଟିର ଆଦର୍ଶ ପ୍ରଧାନମନ୍ତ୍ରୀ ମୋଦି, ସେ ସବୁବେଳେ ଗୋଟାଏ ଚିନ୍ତା, ସମାଜର ୱିକର ସେକ୍ସନ, ସେଇ ଯୋଉ ମଳିମୁଣ୍ଡିଆ, ଖଟିଖିଆ, ମଜଦୁର, ସମସ୍ତଙ୍କର ଉନ୍ନତି ହଉ, ତାଙ୍କର ଏଟା ବେଦନା। ଆଉ ସେ ପାଇଁ ସେ ସବୁବେଳେ କାମରେ ଲାଗିଛନ୍ତି। ଆଜିର ବାର୍ତ୍ତା ଏତିକି ରହିଲେ ଆଜ୍ଞା। ଜୟ ମହାକାଳ।